ଏଠି ଦେଖିନିଅନ୍ତୁ ଷଣ୍ଢର ଉପଦ୍ରବ କେମିତି ଷଣ୍ଢମାନେ ଆଜି ହେଉଛନ୍ତି। ସେଠି ଦେଖନ୍ତୁ ବଗ କେତେ ସାରା ବସିଛନ୍ତି। ଇଏ ଦେଖନ୍ତୁ ଷଣ୍ଢ ଯିଏ ଆଜି ଏତେ ଷଣ୍ଢ ଯିଏ ମାନେ ବିଶ୍ୱାସ କରିପାରିବେନି ଆପଣ। ମୁଁ ଆଉ ଟିକିଏ ପୂର୍ବରୁ ଭିଡ଼ିଓ କରିଥାନ୍ତି ଆପଣମାନେ ଦେଖିପାରିଥାନ୍ତେ ଷଣ୍ଢ କେମିତି ପୁରା ଲଢ଼େଇ ଲାଗୁଥିଲେ। ତ ସେଇଟା ମୁଁ କରିପାରିଲିନି, ମୁଁ ବି ଲେଟ୍ରେ ଦେଖିଲି। ତ ଏଠି ଆମ ଘର ଆଗରେ ସବୁ କାମ ଚାଲିଛି, ସେଥିପାଇଁ ମାନେ ପୁରା ଘର ଆମର ଘର ସାମ୍ନାରେ ଓଭରବ୍ରିଜ୍ କାମ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ସବୁ ପୁରା ଏଠି ଗାଡ଼ି ଟ୍ରାକ୍ଟର ଏଠି ଗୋଟେ ଷଣ୍ଢ ଦେଖନ୍ତୁ ସେ ରାସ୍ତା କରି କରିକା ଯାଉଛନ୍ତି। ଇଏ ଗୋଟେ ଷଣ୍ଢ ପାଖକୁ ଦୌଡ଼ି ଦୌଡ଼ିକି ଯାଉଥିଲା, ତା ବାପା ଥିଲେ ବୋଲି ମୁଁ ତା ପାଟି କଲି ବୋଲି ପଳେଆ। ସେଠି ବି ଲୋକମାନଙ୍କୁ ଷଣ୍ଢ ହଇରାଣ କରୁଛି। ମାନେ ଯଦି ଲାଗୁଛି ଷଣ୍ଢଙ୍କ ଡେ ଆଜି କି କ'ଣ ପତା ନାହିଁ, ଆଜି ଖାଲି ଷଣ୍ଢ ମାନେ ଏମିତି ହେଉଛନ୍ତି। ଇଏ ଗୋଟେ ଦେଖନ୍ତୁ କେମିତି ହେଉଛି, ମାନେ ସେମାନେ ଗାଡ଼ିର ରାସ୍ତା କରି କରିକି ଯାଉଛି, ଇଏ ତାର କେମିତି ଘରେ କେମିତି ହେଉଛି। ଏଠି ବର୍ଷା ଆସିଗଲା, ସନ୍ଧ୍ୟାବେଳେ ପୁରା ବର୍ଷା ପବନ ଆସିଗଲା। ଏ ଗୋଟେ ଦେଖ ଖୁସିରେ କେମିତି ନାଚୁଛି କି ବର୍ଷା ଆସିଲା ବୋଲି, ଗରମ ହେଉଥିଲା ବୋଲି। ତ ଯାହା କେତେ ଜୋରରେ ପବନ ଥିଲା ଦେଖନ୍ତୁ। ମୁଁ ଝରକା ସାଇଡ଼୍ରୁ ମାନେ ଜୁମ୍ କରିକି ଭିଡ଼ିଓଟା କରିଛି। ଯେଉଁ ଆମ ସାମ୍ନା ଯେଉଁ ହିରୋ ହୋଣ୍ଡା ସୋରୁମ୍ ତା ଦେଖନ୍ତୁ କେମିତି ପବନ ବ୍ୟବସ୍ଥା କରିଛି।